କ'ଣ ଆପଣଙ୍କୁ ଜଣାଅଛି, ଗ୍ରୀନ୍ ଟି ଏବଂ ବ୍ଲାକ୍ ଟି ମଧ୍ୟରୁ କେଉଁଥିରେ ଭିଟାମିନ୍ ସିର ମାତ୍ରା ଅଧିକ ଅଛି? ଆଉ କ'ଣ ଆପଣଙ୍କୁ ଜଣାଅଛି, କୋକାକୋଲା ବ୍ରାଣ୍ଡ କେଉଁ ଦେଶରେ ଅଧିକ ଲୋକପ୍ରିୟ? ଏବଂ କ'ଣ ଆପଣଙ୍କୁ ଜଣାଅଛି, ଲେମ୍ବୁ ଗୋଟିଏ ଫଳ ନୁହେଁ ବୋଲି? ତ ପ୍ରଥମେ ଆମେ ଦେଖିବା ଯେ ଗ୍ରୀନ୍ ଟି ଆଉ ବ୍ଲାକ୍ ଟି ମଧ୍ୟରେ କେଉଁଥିରେ ଭିଟାମିନ୍ ସିର ପରିମାଣ ଅଧିକ ଅଛି। ଆପଣ ଜାଣିଥିବେ, ଗ୍ରୀନ୍ ଟି ଏବଂ ବ୍ଲାକ୍ ଟି ଦୁହେଁ ଆମ ଶରୀର ପାଇଁ ବହୁତ ଉପକାରୀ। କେଉଁ କେଉଁ ଲୋକମାନେ ଗ୍ରୀନ୍ ଟି ୟୁଜ୍ କରନ୍ତି, କେଉଁ କେଉଁ ଲୋକମାନେ ବ୍ଲାକ୍ ଟି। ପରନ୍ତୁ ଦୁଇଟା ସାରା ୟୁଜ୍ କରିବା ବାଧ୍ୟତାମୂଳକ କି ଅନାବଶ୍ୟକ, ସେମିତି କହିଲେ ହେବନି। ଯିଏ ଯାହାକୁ ଯେଉଁଟା ଭଲ ଲାଗେ, ସେ ତା ୟୁଜ୍ କରେ ତାଙ୍କ ନିଜ ଚଏସ୍ରେ। ବଟ୍ ଆମେ ଏଠି ଜାଣିବାକୁ ଚାହୁଁଛେ ଯେ କେଉଁଥିରେ ଆମର ଭିଟାମିନ୍ ସିର ପରିମାଣ ଅଧିକ ଅଛି। ଆପଣ ଜାଣିବେ, ଆଶ୍ଚର୍ଯ୍ୟ ହେବେ ଯେ ଗ୍ରୀନ୍ ଟିରେ 50% ଅଧିକ ଭିଟାମିନ୍ ସି ଅଛି ଆମର ବ୍ଲାକ୍ ଟି ଅପେକ୍ଷା, ଯାହାକି ବହୁତ ଅଧିକ। ବ୍ଲାକ୍ ଟି ରହିଲେ ଧର 0% ରହିଲା, ଗ୍ରୀନ୍ ଟିରେ 50% ଭିଟାମିନ୍ ସି ଅଧିକ ଅଛି। ନେକ୍ସଟ ଆମେ ଜାଣିବା ଯେ Coca Cola brand. Coca Cola brand ଆପଣ କେବେ ନା କେବେ ଶୁଣିଥିବେ, ଦେଖିଥିବେ, ପିଇ ବି ଥିବେ। I think ତ ଆପଣ ପିଇ ବି ଥିବେ। କୋକାକୋଲା ବ୍ରାଣ୍ଡ ଗୋଟେ ଥଣ୍ଡା ବ୍ରାଣ୍ଡ, ଯାହାକି ବହୁତ ପ୍ରସିଦ୍ଧି ଲାଭ କରିଛି ଆମ ୱାର୍ଲଡରେ, ବିଶ୍ୱରେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏଇ ବ୍ରାଣ୍ଡଟି ଆଇସଲ୍ୟାଣ୍ଡ ନାମକ ଦେଶରେ ବହୁତ ଲୋକପ୍ରିୟ, ବହୁତ, ଯାହାକି ଅନ୍ୟ ଦେଶ ଅପେକ୍ଷା ବହୁତ ଅଧିକ ଏବଂ ବ୍ୟବହାର ମଧ୍ୟ ବହୁତ ଅଧିକ। ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନାଉ, ନେକ୍ସଟ ଆମେ ଜାଣିବା ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ଗୋଟେ କଥା ଯେ ଲେମ୍ବୁ, ଲେମ୍ବୁ ଗୋଟିଏ ଫଳ ନୁହେଁ। ଆପଣ ଆଶ୍ଚର୍ଯ୍ୟ ହେଇଗଲେ ନା? ସତରେ ଲେମ୍ବୁ ଗୋଟିଏ ଫଳ ନୁହେଁ। ଲେମ୍ବୁ ଗୋଟିଏ ଗୋଟିଏ ହାଇବ୍ରିଡ୍ ଫଳ। ଫଳ ନୁହେଁ, ବଟ୍ ହାଇବ୍ରିଡ୍ ଫଳ, ଯାହାକି ଅନ୍ୟ ଫଳ ଦ୍ୱାରା ସୃଷ୍ଟି ହୋଇଥାଏ। ଏଇ ଲେମ୍ବୁ ଆପଣ ଦେଖିଥିବେ କାହା କାହା ଦ୍ୱାରା ସୃଷ୍ଟି ହୁଏ। ଗୋଟେ କମଳା ଏବଂ ଆଉ ଗୋଟେ ଫଳ ନାମ ହେଉଛି ସିଟ୍ରନ୍, ଯାହାକି ଆମର ୱେଷ୍ଟଇଣ୍ଡିଜ୍ ଦେଶରେ ଦେଖିବାକୁ ମିଳେ। ଏଇ ଫଳ ଦୁଇଟିର, କମଳା ଏବଂ ସିଟ୍ରନ୍ର ହାଇବ୍ରିଡେସନ୍ ଦ୍ୱାରା ହିଁ ଏଇ ଲେମ୍ବୁ ସୃଷ୍ଟି ହୋଇଛି। ତ ଆପଣ ଏଠି କ୍ୱେଶ୍ଚନ୍ କରିବେ, ଏ ସିଟ୍ରନ୍ କ'ଣ? ସିଟ୍ରନ୍ ତ ଆମେ ନୂଆ ଶୁଣୁଛେ। ତ ଜାଣନ୍ତୁ, ଆପଣ କମଳା ତ ଦେଖିଥିବେ, କେବେ ନା କେବେ ଖାଇ ବି ଥିବେ, ବଟ୍ ସିଟ୍ରନ୍, ସିଟ୍ରନ୍ ଗୋଟେ ନୂଆ ଫଳ। ଆପଣ ଶୁଣି ନଥିବେ, କେବେ ଦେଖିନଥିବେ, କାହିଁକି ଏଇଟା ଅଲଗା ଦେଶର ଗୋଟିଏ ଫଳ, ଯାହା ଇଣ୍ଡିଆରେ ଆସିକି ତାକୁ ହାଇବ୍ରିଡେସନ୍ କରିବା ଦ୍ୱାରା ଗୋଟେ ଲେମ୍ବୁ ତିଆରି ହେଉଛି। ତ ସିଟ୍ରନ୍ କିଛି ଏଇଭଳି ଦେଖାଯାଏ, ଦେଖିପାରୁଥିବେ, ଖାସ୍ ଲେମ୍ବୁ କମଳା ଭଳି ହିଁ ଦିଶୁଛି, ବଟ୍ ତା ଚମଡ଼ା ଟିକେ ଦେଖିପାରୁଥିବେ, ଟିକେ ମୋଟା ଦେଖାଯାଉଛି। ବାସ୍, ଏଇଭଳି ହିଁ କିଛି। ଆଉ ଯଦି ଆପଣ ବେଶୀ ଜାଣିବାକୁ ଚାହୁଁଥିବେ ସିଟ୍ରନ୍ ବିଷୟରେ ଯେ ଏଇଟା କ'ଣ, କିପରି ଭଳି ଫଳ, ତ ଆପଣ ଗୁଗୁଲରେ ଯାଇକି ସର୍ଚ୍ଚ କରିପାରିବେ, ତା ବିଷୟରେ ଦେଖିପାରିବେ। ତ ଆଜିର ଏଇ ଭିଡ଼ିଓରେ ବାସ୍ ଏତିକି ହିଁ ନଲେଜ୍ ଜିନିଷ ଥିଲା। ଦେନ୍ ଆମେ ଦେଖିବା, ଯଦି କିଛି ଆପଣଙ୍କୁ ଏଇ ଭିଡ଼ିଓରୁ ଜାଣିବାକୁ ମିଳିଛି, ତ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ, ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। Thank you, ଧନ୍ୟବାଦ। ମୁଁ ମିଳୁଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ।